अघुचाप दुर्बल टळिला वर्षा भय राज्य रे कांभा वर्षा आशंका रहितबा कहिछि पानीपाक विभाग तेबे हार प्रभाव रे 45 रो 65 किलोमीटर वेग रे पवन किंतु बहिबो बोली सूचना दैछन्ति आंचलिक पानीपाक विभाग केंद्र निर्देशक शरद साहू पवन चकु राज्य रे समस्त बंदर रे 3 नंबर सतर्क सूचना बलवत्तर रहिछि राज्य रे कांभा वर्षा आशंका रहितबा कहिला पानीपाक विभाग तेबे हार प्रभाव रे 45 रो 65 किलोमीटर वेग रे पवन बहिबो बोली सूचना मिलिछि आंचलिक पानीपाक विज्ञान केंद्र तरफरु लघुचाप दुर्बल हो जाई छे एवं वर्षा भय टळी जाई छे बोली सूचना मध्ये हस्तगत होई छे अधिक आलोचना पई कटक रे रही छथि हम प्रतिनिधि जय महांती एवं पुरी रे अछथि हम प्रतिनिधि अक्षय मिश्र अक्षय प्रथमे आपनक पाखु जिबी वर्तमान पूर्वर जहां पूर्वानुमान करा जाईथिला एवं समुद्र रे जेमिति सब जुवार एवं ढेउ रो मात्रा थिला वर्तमान जहां सूचना आसी छि आंचलिक पानीपाग विभाग तरफरु जे टिके कमिबो एवं वर्षा भय कमिबो पवन किंतु बलवत्तर रहिबो वर्तमान केमिति कोन पुरी रो स्थिति अछि କିନ୍ତୁ ବର୍ଷା ଟଳି ଯାଇଛି କିନ୍ତୁ ପବନ ବହିବା ଲାଗିଛି ଆମେ ଏବେ ପୁରୀ ବେଳାଭୂମିରେ ଅଛୁ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ପର୍ଯ୍ୟଟକଙ୍କ ସେତେଟା ସମାଗମ ଦେଖିବାକୁ ମିଳିନାହିଁ ଏବଂ ଅନ୍ୟପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଯେହେତୁ ପବନର ବେଗ ବଢ଼ୁଛି ସେହି ଅନୁସାରେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ପ୍ରାୟ 7-8 ଫୁଟ ଉଚ୍ଚର ଜୁଆର ଉଠିବା ଲାଗିଛି ତେଣୁ ବିଶେଷ ଭାବରେ ଯେହେତୁ ଏଇଟା ପର୍ଯ୍ୟଟନ ସହର ଗତକାଲି ଯେଉଁଭଳି ବର୍ଷା ରହୁଥିଲା ପର୍ଯ୍ୟଟକମାନେ ହୋଟେଲ ରହିଥିଲେ ଯେହେତୁ ଆଜି ପାଗ ଟିକେ ସ୍ୱାଭାବିକ ହୋଇଛି ତେଣୁ ପର୍ଯ୍ୟଟକମାନେ ଟିକେ ହୋଟେଲ ବାହାରକୁ ଆସି ସମୁଦ୍ର ସ୍ଥାନ ମଜା ନେଉଥାନ୍ତି କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ରହିଛି ତେଣୁ ପର୍ଯ୍ୟଟକମାନଙ୍କୁ ଲାଇଫ୍ ଗାର୍ଡ ମାନେ ମଧ୍ୟ ମନା କରୁଛନ୍ତି ତାଙ୍କୁ ସ୍ନାନ କରିବା ପାଇଁ କାରଣ ବିପଦ ରହିଛି ତ ଆମ ସହିତ କିଛି ଲାଇଫ୍ ଗାର୍ଡ ଅଛନ୍ତି ତାଙ୍କୁ ପଚାରିବି ଯିବା ବୁଝିବା ସେମାନେ କେତେ ସଚେତନ କରୁଛନ୍ତି ପର୍ଯ୍ୟଟକଙ୍କୁ କ'ଣ କେ ମଶା ଯେଉଁଭଳି ଭାବରେ କାଲି ବର୍ଷା ହେଉଥିଲା ଆଜି ଟିକେ ପବନ ହେଉଛି ଯେଉଁ ଲୋକ ସମୁଦ୍ର କିଭଳି ଅଛି ଆପଣ ଦେଖୁଛନ୍ତି ସମୁଦ୍ର ଆଜ୍ଞା ଟିକେ ଟିକେ ଆମେ ତାଙ୍କୁ କହୁଛୁ ବେଶୀ ଦୂର ଯାଆନି ଅଳ୍ପ ଦୂର ରୁହ ଆମେ ତାଙ୍କୁ ବି ଦେଖୁଛୁ କିନ୍ତୁ ଆମେ ସବୁ ଦେଖିଲେ ସରକାର ସାହସ ତମେ କିଛି ପାଇପାରିଲୁ ନା କିଛି ଆଜ୍ଞା ଦେଖୁଛନ୍ତି ଆପଣ ବି ଦେଖୁଛନ୍ତି ଆମେ ବି ଦେଖୁଛୁ ଲୋକ ଗାଧୋଉଛନ୍ତି ଆମେ ଆମେ ପଇସା ନ ପାଉ ପାଉ ତାକୁ ତ ବଞ୍ଚେଇବା ଆମର ନିୟମ ନା ଏଇଟା ଦେଖନ୍ତୁ ପର୍ଯ୍ୟଟକ ବଞ୍ଚେଇବା ତାଙ୍କ ନିୟମ ଏବଂ ଆପଣ ଦେଖିପାରୁଥିବେ ସମୁଦ୍ର କୂଳ ଟିକେ ଚଳଚଞ୍ଚଳ ହୋଇପଡ଼ିଛି ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ର କୂଳକୁ ଆସୁଛନ୍ତି ଗାଧେଇବା ପାଇଁ କିଛି ମଧ୍ୟ ଏନ୍ଜୟ କରୁଛନ୍ତି ତ ପୁରା ଦେଖିବେ ସିଧାସଳଖ ଦୃଶ୍ୟ ସମୁଦ୍ର କୂଳର ତ କିଛି ଅଛନ୍ତି ପର୍ଯ୍ୟଟକ ମଧ୍ୟ ପଚାରିବା कल बारिश हुआ था आप होटल के अंदर थे आज थोड़ा परिस्थिति ठीक हुआ है कैसा लग रहा है आज बहुत अच्छा लग रहा है कि इसी को एंजॉय करने तो आए थे अच्छा हाँ बहुत अच्छा लग रहा है आज अच्छा आप क्या बताएंगे मैडम बहुत अनयूजुअल वेदर था बहुत अच्छा लगा हाँ माइंड ब्लोइंग वेदर बारिश हो के पहली बार ऐसा वेदर मिला हम लोगों को बीच में आके बहुत ही अच्छा लगा आज थोड़ा क्लियर है आज आज का अलग इंजॉयमेंट है अभी हम लोग इंजॉय कर रहे हैं मसाज करा के और कल ठंड भी लग रहा है ठंडी नहीं है एकदम कल ज्यादा ठंडी था आज नॉर्मल है एकदम वुलन्स पहनने का जरूरत है ଦେଖନ୍ତୁ ପର୍ଯ୍ୟଟକ ମାନେ ମଧ୍ୟ ମଜା କରୁଛନ୍ତି ତ ପଚାରି ବୁଝିବା କଣ କହିବେ ଆପଣଙ୍କର କାଲି ବେପାର ପତ୍ର ନଥିଲା ଆଜି ଟିକେ ବେପାର ହଉଛି ଆଜ୍ଞା କାଲି ତ କିଛି ଲୋକ ନଥିଲେ ବର୍ଷା ଯୋଗୁଁ ଆମେ ବି କେହି ଆସିନଥିଲୁ ଆଜି ସକାଳୁ ଆମର ବୁକିଂ ଥିଲା ହୋଟେଲ ହରିଡ଼ ରିସୋର୍ଟରେ କାମ ପାଇଁ ସେବି ଲୋକ କେହି ଆସିନାହାନ୍ତି ଜଷ୍ଟ ଏମାନେ ଆସି ପହଞ୍ଚିଛନ୍ତି ଆରମ୍ଭ କରୁଛୁ ଆଉ ସମୁଦ୍ର ସ୍ଥିତି କେମିତି ଅଛି ଆପଣ ଭଲ ନାହିଁ ଆଜ୍ଞା ପାଣିକି ତ ମନା କରାହଉଛି ସମସ୍ତଙ୍କୁ ଯିବା ପାଇଁ ଡଙ୍ଗା ବି ଭାସିଛି କାଲି ଦି ଚାରିଟା ଡଙ୍ଗା ବି ଭାସିଛି ଆଉ ବର୍ଷା ଭୟ ଟଳି ଯାଇଛି କିନ୍ତୁ ଅନ୍ୟପଟରେ ପବନ ବେଗ ବଢ଼ିବ ବୋଲି ଯେମିତି 45-65 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମଧ୍ୟ ମିଳିସାରିଛି ଅନ୍ୟପଟେ ଯଦି ପୁରୀ ବେଳାଭୂମି କଥା କହିବା ସେମାନେ ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି ବର୍ତ୍ତମାନର ପାଣିପାଗ ବ୍ୟବସ୍ଥାକୁ ନେଇକି ତେବେ ଅକ୍ଷୟ ଆପଣ ଟିକେ ରୋକିବାକୁ ଚାହିଁବ ବର୍ତ୍ତମାନ ସିଧାସଳଖ ଯିବା କଟକ ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଜୟ ଟିକେ ଜାଣିବାକୁ ଚାହିଁବ କଟକରେ ବର୍ଷାର କ'ଣ କେମିତି ପରିମାଣ ରହିଛି ଲୋକଙ୍କ ଉପରେ ପ୍ରଭାବ କ'ଣ କେମିତି ରହୁଛି ବର୍ଷାର ଟିକେ କହିବେ ଦେଖନ୍ତୁ ଆମେ ଯଦି ଅଦିନିଆ ବର୍ଷା କଥା କହିବା ଲଘୁଚାପ ଜନିତ ଯେଉଁ ବର୍ଷା ଏଇଟା ଗାଁ ଠୁ ସହର ସବୁ ସ୍ଥାନକୁ ପ୍ରଭାବିତ କରିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କଟକର କଥା କହିବା କଟକ ଜିଲ୍ଲାର ଯଦି କଥା କହିବା ତେବେ ସବୁଠୁ ଅଧିକ ବର୍ଷା ହୋଇଛି ନିଆଳି ଅଞ୍ଚଳରେ ଆମେ କହିପାରିବା କଟକର ନିଆଳି ଅଞ୍ଚଳରେ ସବୁଠୁ ଅଧିକ ବର୍ଷା ହୋଇଛି ଯାହା ତଥ୍ୟ ରହିଛି 80 mm ବର୍ଷା 80 mm ବର୍ଷା ବିଗତ ଦିନଗୁଡ଼ିକରେ ଯାହା ଆଭରେଜ୍ ରେକର୍ଡ କରାଯାଇଛି ହୋଇଛି ଏବଂ ତାପରେ ଯଦି ଆମେ କହିବା କଣ୍ଟାପଡ଼ା ଯେଉଁ ଅଞ୍ଚଳ ରହିଛି ସେଠି 41 mm ବର୍ଷା ହୋଇଛି ଏବଂ ଆଠଗଡ଼ କୁହନ୍ତୁ ବାଙ୍କି କୁହନ୍ତୁ ବଡ଼ମ୍ବା କୁହନ୍ତୁ ଏସବୁ ଅଞ୍ଚଳରେ ଅପେକ୍ଷାକୃତ କମ୍ ବର୍ଷା ହୋଇଛି
যদি আমি বারংর কথা কবা সেটি 21 mm বর্ষা হয়েছি এবং তিগিরিয়া এবং আমি যদি কবা নরসিংপুর এই দুইটি অঞ্চলের বর্ষা আদৌ হয়ে না যা সূচনা রয়েছে জেলা প্রশাসন পক্ষর। তবে কটক সহরের এই বিগত কিছুদিন ভিতরে 4-6 mm বর্ষা হয়েবার যা সূচনা রয়েছে মোটামুটি ভাবে কহবাক গেলে যা আমি জেলাপাল কথা হচ্ছে কাঁভা বর্ষা আশঙ্কা করেছে পাপাগ বিভাগ এবং লঘুচাপ দুর্বল রয়েছে টলি যাই বর্ষা ভয়।